ଦିନକୁ ଦିନ କରୋନା ମହାମାରୀରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହାକୁ ନେଇ ପ୍ରଶାସନ ମଧ୍ୟ ସଜାଗ ରହିଛି। ଆଗାମୀ 4 ମାସ ଶୀତ ଋତୁର ପ୍ରଭାବ ସାରା ଦେଶରେ ଅନୁଭୂତ ହେବ। ଏହି ଶୀତ ଋତୁରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ନେଇ ପ୍ରଶାସନ ଆଶଙ୍କା କରୁଛି। ତେବେ ଏହି ଆଶଙ୍କାକୁ ଦେଖି ଲକଡାଉନ ସମୟରୁ ଯେଉଁ ମନ୍ଦିର ପ୍ରବେଶ ଉପରେ ରୋକ ଲଗାଇଥିଲା ତାହା ଉପରେ କାୟମ ରହିଛି ଜିଲ୍ଲା ପ୍ରଶାସନ। ଏହି ଆଶଙ୍କାକୁ ଦେଖି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିର ପ୍ରବେଶ ନେଇ ଜିଲ୍ଲା ପ୍ରଶାସନ ଆଗାମୀ 2 ମାସ ପର୍ଯ୍ୟନ୍ତ ନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମ ଜିଲ୍ଲାରେ ସବୁଠୁ ମାନେ ଯେଉଁ ଅଛି ଆମ ଜିଲ୍ଲାରେ ଯେଉଁ ଠାକୁର ଅଛନ୍ତି ମା ତାରିଣୀଙ୍କ ମନ୍ଦିର ଅଛି କି ବଳଦେବ ଜୀଉଙ୍କ ମନ୍ଦିର ଅଛି, ଆମେ ଆଲୋଚନା କରିଥିଲୁ ମନ୍ଦିର ମ୍ୟାନେଜମେଣ୍ଟ କମିଟି ସାଙ୍ଗରେ। ତ ମ୍ୟାନେଜମେଣ୍ଟ କମିଟି ଓ ସମସ୍ତ ଷ୍ଟେକ୍ ହୋଲ୍ଡର ସାଙ୍ଗେ ମୋର ଆଲୋଚନା ହୋଇଥିଲା। ସମସ୍ତଙ୍କୁ କହିବାକୁ ଅଛି ବର୍ତ୍ତମାନ ଯେହେତୁ ଶୀତ ସିଜନ୍ ଅଛି ପ୍ଲସ୍ ମଝିରେ ଆମ ଦୁର୍ଗା ପୂଜା ପ୍ଲସ୍ ବିଭିନ୍ନ ଫେଷ୍ଟିଭାଲ୍ସ ବି ଆସୁଛି, ତ ବର୍ତ୍ତମାନ ରିସ୍କ ଅଧିକ ଅଛି କରୋନା ସ୍ପ୍ରେଡ୍ ହେବାରେ। ତ ବର୍ତ୍ତମାନ ସମସ୍ତଙ୍କ ମତ ଥିଲା କି ବର୍ତ୍ତମାନ ମନ୍ଦିର ଓପନ୍ କରିବନି, ବର୍ତ୍ତମାନ ଯେମିତି ଅଛି ମନ୍ଦିର ବନ୍ଦ ରହିବ, ଆଟ୍ଲିଷ୍ଟ ଆର 2 ମାସ ପାଇଁ ସେମିତି ରହିବ, ତାପରେ ଆମେ ତାକୁ ଦେଖିବୁ। ଆମର କାଳୀ ପୂଜାରେ ବି ଲୋକଙ୍କ ବେଶୀ ଭିଡ଼ ହୁଏ, ସେଥିପାଇଁ ଆମେ ଯେଉଁ ଦୁର୍ଗା ପୂଜା ପାଇଁ କରିଥିଲୁ ରେଷ୍ଟ୍ରିକ୍ସନ୍, ସେଇଭଳି ରେଷ୍ଟ୍ରିକ୍ସନ୍ ଆମେ ଜିଲ୍ଲାରେ ଇସ୍ୟୁ କରିବୁ କି ଭିଡ଼ ଆମେ ଆଲାଉ କରିବୁ। ଯେଉଁ ବି ପୂଜା ପର୍ବ କରିବାକୁ ଅଛି ଲୋକ ତାଙ୍କ ପ୍ରାଇଭେଟଲି କରିବେ, ବିନା କିଛି ଭିଡ଼ ବିନା କିଛି ଗ୍ୟାଦରିଂରେ କରିବେ, ତା'ର ଗାଇଡ଼ଲାଇନ୍ ଇସ୍ୟୁ ହେବ। ସେହିପରି କାଳୀ ପୂଜା ଏବଂ ଏହା ସହିତ ସହରରେ ଅନୁଷ୍ଠିତ ମେଳାକୁ ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଅନନ୍ୟାନନ୍ଦଙ୍କ ରିପୋର୍ଟ, ଓଏନ୍ ଖବର।